ଯାତ୍ରା ପେଣ୍ଡାଲରେ ଡ୍ରେସ୍ ଖୋଲିଦେଲେ ସାହୁ ଭାଉଜ, ଦେହରୁ ପୋଷାକ କାଢ଼ିଲେ ବିଭିନ୍ନ ଅଙ୍ଗ ଦେଖାଇଲେ, ନଗ୍ନତାର ସୀମା ଟପିଲେ ସୋସିଆଲ ମିଡ଼ିଆରେ କମେଡ଼ି କରୁଥିବା ସାହୁ ଭାଉଜ। ଯାତ୍ରା ପେଣ୍ଡାଲରେ ଦର୍ଶକଙ୍କୁ ନିଜର ଅଙ୍ଗ ଦେଖାଉଛନ୍ତି କମେଡ଼ି ଗାର୍ଲ ସାହୁ ଭାଉଜ। ପେଣ୍ଡାଲରେ ବାଜୁଛି ଆଇଟମ୍ ଗୀତ, ଆଉ ଆଇଟମ୍ ଗୀତର ତାଳେ ତାଳେ ନିଜର ଅଙ୍ଗ ଦେଖାଇ ଚାଲିଛନ୍ତି ଆଇଟମ୍ ଗାର୍ଲ। ଗୀତର ତାଳେ ତାଳେ ଏମିତି ହଜିଯାଇଛନ୍ତି ଯେ ନିଜ ଦେହର ଅଙ୍ଗ ସବୁ ଯାତ୍ରା ଦର୍ଶକମାନଙ୍କୁ ଦେଖାଇ ଚାଲିଛନ୍ତି। ଏମିତି ଦେଖାଇଲି ଯେ ନିଜ ଦେହରେ ପିନ୍ଧିଥିବା ନାଲି ପୋଷାକ ମଧ୍ୟ ଖୋଲିଦେଲେ। ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ଦେହ ଦେଖାଇ ନାଚୁଛନ୍ତି ସାହୁ ଭାଉଜ। ଦର୍ଶକ ବି ମନ ଦେଇ ଦେଖୁଛନ୍ତି, ଲୋକଙ୍କ ପାଖରୁ ପାଣି ବୋତଲ ନେଉଛନ୍ତି ଆଉ ନିଜ ଦେହରେ ଢାଳୁଛନ୍ତି, ଆଉ ଦେହକୁ ଅଦା କରି ଦର୍ଶକଙ୍କ ଆଗକୁ ଯାଇ ନିଜ ଅଙ୍ଗ ଦେଖାଉଛନ୍ତି। ଯାତ୍ରା ଷ୍ଟେଜ୍ରେ ଏମିତି ରୂପରେ ନଜର ଆସିବେ ବୋଲି କେହି କେବେ ଭାବିନଥିଲେ। ସବୁ ଦର୍ଶକ ତାଜୁବ ହୋଇଯାଇଥିଲେ। ବାସ୍ତବରେ କମେଡ଼ି ଶୋ ସାହୁ ଭେରାଇଟି ଷ୍ଟୋର୍ରୁ ପପୁଲାର ହୋଇଥିବା ସାହୁ ଭାଉଜ ଏବେ ବେଶ୍ ଚର୍ଚ୍ଚାରେ, କାରଣ କିଛିଦିନ ତଳେ ସାହୁ ବାବୁଙ୍କ ଅନ୍ୟ କୌଣସି କମେଡ଼ି ଭିଡ଼ିଓରେ ସେ ନଜର ଆସୁନଥିଲେ। ଏନେଇ ଅନେକ ମିଡ଼ିଆ ବି ତାଙ୍କର ପ୍ରତିକ୍ରିୟା ନେଇଥିଲେ। ତେବେ ୟୁଟ୍ୟୁବ୍ କମେଡ଼ି ଭିଡ଼ିଓ ଛାଡ଼ି ଏବେ ଯାତ୍ରା ଷ୍ଟେଜ୍ରେ ନିଜର ଯାଦୁ ଦେଖାଉଛନ୍ତି ସତ, ହେଲେ ଏହାକୁ ନେଇ ତାଙ୍କୁ ବହୁତ ବାଦ ବିବାଦର ସାମ୍ନା କରିବାକୁ ପଡ଼ିଛି। ଯାତ୍ରା ମଞ୍ଚରେ ଅଶ୍ଳୀଳତାର ସୀମା ପାର କଲେ ଆଞ୍ଜେଲ ଶ୍ରୀ ରାଣୀ ପଣ୍ଡା ନିଶା ମହାରଣଙ୍କୁ ପଛରେ ପକାଇ ଏବେ ଚର୍ଚ୍ଚାରେ ଅଛନ୍ତି କମେଡ଼ି କୁଇନ୍ ସାହୁ ଭାଉଜ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।